ମୁଁ ଆମର କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନଙ୍କ ସାଙ୍ଗରେ କଥା ହେଇକିରି ତାର ଯେଉଁ ଆମର ଅଛି ମାର୍କସିଟ୍ ଆମର ଅଛି ଯେ ଯେଉଁମାନେ 58 ନମ୍ବର ରଖିଥିବେ ତାଙ୍କୁ ଗ୍ରେସ୍ କରିକିରି 60 ଦିଆଯାଏ ସେମିତି ଦୁଇଟା ସବଜେକ୍ଟରେ ସିଏ ଗ୍ରେସ୍ ପାଇକିରି ଆଗରୁ ଯେହେତୁ ପାଇଛନ୍ତି ସେଥିପାଇଁ ସିଏ ଗୋଲ୍ଡ ମେଡ଼ାଲ ପାଇଁ ଏଲିଜିବୁଲ ହେଲେ ନାହିଁ ତେଣୁ ନେକ୍ସଟ ହାଏଷ୍ଟ ଯାହାର ଅଛି ତାକୁ ଦିଆହେଲା ମ୍ୟାଡ଼ାମ ଯେଉଁ କହିଲେ 58 ରଖିକି ତନୁଶ୍ରୀଙ୍କର ସେକେଣ୍ଡ ଡିଭିଜନ ହେଇଯାଉଥିଲା ତ ଆମେ ତାକୁ ଫାର୍ଷ୍ଟ ଡିଭିଜନ କରେଇ ଦେଇଛୁ ତ ମୁଁ ଜାଣିବାକୁ ଚାହୁଁଛି 58%ରେ କ'ଣ ଗ୍ରେସ୍ ମାର୍କ 2 ମାର୍କ ଆଡ୍ କଲେ 76% ହେଇଯିବ 2 ମାର୍କ ଗ୍ରେସ୍ ମାର୍କର ଭାଲ୍ୟୁ ଏତେ ବେଶୀ ବୋଲି ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଶୁଣୁଛି ଯାହାର 58 ଅଛି ସେଇଟା 60 କରାହେଇଛି କାରଣ ସେ ଯଦି ଭଲ ଷ୍ଟୁଡେଣ୍ଟ ହେଇଥାନ୍ତେ 58 ରଖିନଥାନ୍ତେ ନା ସେଥିପାଇଁ ଏକା ଫର୍ ଦ ବେନିଫିଟ୍ ଅଫ୍ ଦ ଷ୍ଟୁଡେଣ୍ଟ ସେଇଟା ଆଜ୍ ଡିସାଇଡେଡ୍ ବାଇ ଆକାଡେମିକ୍ କାଉନସିଲ୍ ସେଇଟା ଗୋଟେ ହେଲା ଯଦି ଜଣେ ସେକେଣ୍ଡ କ୍ଲାସ୍ ପାଇଯାଉଥିବ ସେ ଫାର୍ଷ୍ଟ କ୍ଲାସ୍ ପାଇଯିବ ସେଥିପାଇଁ ତ ଯାହାର ଏମିତି ଆମର ବି ବହୁତ ଆଗରୁ ଥିଲା ଯିଏ ବ୍ୟାକ୍ ପେପର୍ ଦେବ ଯିଏ ରିପିଟ୍ କରିବ ସେମାନେ ଏଲିଜିବୁଲ୍ ହୁଅନ୍ତିନି ଗୋଲ୍ଡ ମେଡ଼ାଲ ପାଇବା ପାଇଁ ଯଦି ବା ମାର୍କ ଅଧିକ ଥିବ ସେ ରିପିଟ୍ କରିକିରି ବ୍ୟାକ୍ ପେପର୍ରେ ହେଇଥିବ ତ ଏଠି ଯେଉଁ ଗ୍ରେସ୍ଟା ଦିଆହେଉଛି ତା'ମାନେ ସିଏ ସେଇ ବେନିଫିଟ୍ଟା ପାଇସାରିଛି ମ୍ୟାଡ଼ାମ କହିଲେ 58 ଯେ ରଖୁଛି ଯଦି ଗୋଟେ ଭଲ ପିଲା ହେଇଥିବ ତେବେ ସେ 58 ରଖିବ କ'ଣ ପାଇଁ ମ୍ୟାଡ଼ାମ ମୁଁ ଖାଲି ଏତିକି କ୍ୱେଶ୍ଚିନ୍ ପଚାରିବାକୁ ଚାହୁଁଛି ମୋର ସବୁ ପେପର ଦେଖନ୍ତୁ ମୋର ସବୁ ପେପରରେ ତ 58 ନାହିଁ ନା ମୋର ଗୋଟେ ପେପରରେ 94 ଅଛି ସେଟାକୁ କାହିଁ ଆପଣ କନସିଡ଼ର କରୁନାହାନ୍ତି କି ଆପଣ 58 ରଖିଦେଲି ବୋଲିକି ମୁଁ ଭଲ ପିଲା ଗୋଟେ ହେଇପାରିଲିନି ଆଉ ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଶୁଣୁଛି କି ଆଇ ଏମ୍ ନଟ୍ ଏ ଗୁଡ୍ ଷ୍ଟୁଡେଣ୍ଟ ଆପଣଙ୍କୁ ମୋର ଫାର୍ଷ୍ଟ ଟାଇମ୍ ପାଇଁ ଶୁଣୁଛି ମୋ ଲାଇଫ୍ରେ ଆଟଲିଷ୍ଟ ୟୁ ଡିପାର୍ଟମେଣ୍ଟକୁ ଇନଫର୍ମ କରାଯାଉ କି ଆମେ ଏଇ ଷ୍ଟୁଡେଣ୍ଟକୁ ଗ୍ରେସ୍ ମାର୍କ ଦେବାକୁ ଚାହୁଁଛୁ କି ତା'ର ଏତିକି ମାର୍କ ରମ୍ ଅଛି ତ ସେ ସିଷ୍ଟମଟାରେ ଯେଉଁ ଅଛି ସେମାନେ ଆଟଲିଷ୍ଟ ଜଣାନ୍ତୁ ପିଲାର ଗ୍ରେସ୍ ମାର୍କ ନିଡ୍ କରୁଛି କି ନ କରୁଛି କାହିଁକିନା ଆର୍ କନ୍ସିକ୍ୱେନ୍ସ ଡାଇରେକ୍ଟଲି ଲିଙ୍କ୍ ଅଛି ଗୋଲ୍ଡ ମେଡ଼ାଲ ସହିତ ଆପଣ ଫାର୍ଷ୍ଟ ସେମିଷ୍ଟରରୁ କେମିତି ଡିସାଇଡ୍ କରିଦେବେ କି ପିଲାଟା ଗ୍ରେସ୍ ମାର୍କ ପାଇଲା ତା'ପରେ ଆଉ ଯେଉଁ ଗୋଲ୍ଡ ମେଡ଼ାଲ କେବେ ଫ୍ୟୁଚର 1-2 ଇୟର୍ସ ପରେ ପାଇପାରିବନି ବୋଲିକି ଯଦି ଏମିତି କିଛି ସିଷ୍ଟମ ଅଛି ତାକୁ ଆମେଣ୍ଡ ବି ତ କରିପାରିବ